ରାଜ୍ୟର 30ଟି ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସମସ୍ୟା ମୁଁ ଅବଗତ ଅଛି ବୋଲି ଆଲୋଚନା ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଉତ୍କଳ ସାମ୍ବାଦିକ ସଂଘ କର୍ମକର୍ତ୍ତା ରାଜ୍ୟର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ ସାକ୍ଷାତ କରିଥିଲେ। ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ସହ ଏକ ପ୍ରତିନିଧି ମଣ୍ଡଳୀ ସାକ୍ଷାତ ଆଲୋଚନା କରିବା ସମୟରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସଂଘ ପକ୍ଷରୁ ଅନ୍ୟ 17ଟି ରାଜ୍ୟ ପରି ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ, ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ଅଧିସ୍ୱୀକୃତି କମିଟିର ପୁନର୍ଗଠନ, ପ୍ରଚଳିତ ସାମ୍ବାଦିକ ସ୍ୱାସ୍ଥ୍ୟବୀମା ଯୋଜନାରେ ପିତାମାତାଙ୍କ ସହ 25 ବର୍ଷରୁ ଉର୍ଦ୍ଧ ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ ଆଦି 6 ଦଫାର ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସଂଘ ପକ୍ଷରୁ ପ୍ରଦତ୍ତ ଏହି ଦାବିପତ୍ର ପାଇବା ପରେ ମୁଖ୍ୟମନ୍ତ୍ରୀ କହିଥିଲେ, ଗତ ଫେବୃଆରୀ ମାସରେ ଲୋୟର ପିଏମ୍ଜି ଛକଠାରେ ହୋଇଥିବା ଗଣଧାରଣାରେ ଶାସକ ଦଳର କୌଣସି ପ୍ରତିନିଧି ମନ୍ତ୍ରୀ ବା ବିଧାୟକ ଆସିନଥିଲେ। ଧାରଣାର ଶେଷ ଦିବସରେ ବିରୋଧୀ ଦଳର ନେତା ତଥା କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀଙ୍କ ସହ 7 ଜଣ ବିଜେପି ବିଧାୟକମାନେ ଧାରଣା ସ୍ଥଳକୁ ଯାଇ ସାମ୍ବାଦିକମାନଙ୍କର ସମସ୍ୟାର ଏକ 6 ଦଫା ଦାବିପତ୍ର ଗ୍ରହଣ କରିଥିଲେ। ସେହି ସମୟରେ ଶ୍ରୀଯୁକ୍ତ ମାଝୀ, ଆମ ସରକାର ଆସିଲେ ସାମ୍ବାଦିକମାନଙ୍କର ସମସ୍ୟାର ସମାଧାନ କରିବାକୁ ଉପସ୍ଥିତ 4000ରୁ ଉର୍ଦ୍ଧ ସାମ୍ବାଦିକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେହି ଅନୁସାରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦରେ ଦାୟିତ୍ୱ ନେବା ପରେ ଏହି ସମସ୍ୟା ଉପରେ ଖୁବ୍ ଶୀଘ୍ର ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି କରଙ୍କ ସହ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ହାରାଧନ ବାନାର୍ଜୀ, ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ଶ୍ରୀକାନ୍ତ ଖଟେଇ, ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ମନୋଜ କୁମାର ଦାସ, ମାନସ କୁମାର କାନୁନଗୋ ପ୍ରମୁଖ 25 ଜଣ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଗତ ଫେବୃଆରୀ ମାସରେ ଶାସକ ଦଳର ନେତାମାନେ ଧାରଣା ସ୍ଥଳକୁ ନ ଆସି ଯେଉଁ ଅସମ୍ମାନ କରିଥିଲେ ତାର ପରିଣାମ ରାଜ୍ୟର 6000ରୁ ଉର୍ଦ୍ଧ ସାମ୍ବାଦିକ ଉଚିତ ଜବାବ ଦେଇଛନ୍ତି। ନ୍ୟାର୍ଯ୍ୟ ଦାବିକୁ ନେଇକରି ଯୋଉ ସମାଗମ ହେଇଛି, ଯୋଉ ଉତ୍କଳ ସାମ୍ବାଦିକ ସଂଘ ଆୟୋଜନ କରିଛନ୍ତି, ସେଟାକୁ ମୁଁ ସ୍ୱାଗତ କରୁଛି, ସମର୍ଥନ କରୁଛି। ସେଥିପାଇଁ ମୁଁ ଏଠିକି ଆସିଛି ଏବଂ ମୁଁ ଭାବୁଛି ଯେ ସାମ୍ବାଦିକଙ୍କୁ ଗୋଟେ ସର୍ବନିମ୍ନ ସୁରକ୍ଷା ମିଳିବା ଦରକାର। ତାହେଲେ ତାଙ୍କର ଯୋଉ ରିସ୍କି କାମ, ଯୋଉଭଳି ଭାବରେ ସେମାନେ ଜୀବନରୁ ପାଣି ଛଡେଇକିରି ପ୍ରତ୍ୟେକ ଦିନ ଫିଲ୍ଡକୁ ଯାଉଛନ୍ତି, ଯଦି ଯାଉଛନ୍ତି, ଯଦି ହ୍ୱାଟ୍ସଆପ୍ ସାମ୍ବାଦିକତା ନ କରୁଛନ୍ତି, ତାହେଲେ କିଛିଟା ସୁରକ୍ଷା ତାଙ୍କୁ ମିଳିବା ଦରକାର, ଯାହାଦ୍ୱାରା କି ଗଣମାଧ୍ୟମ ବି କ୍ଷତିଗ୍ରସ୍ତ ହେବନି କିନ୍ତୁ ସାମ୍ବାଦିକ ବି ତାଙ୍କର ସୁରକ୍ଷା ପାଇପାରିବେ। ଢେଙ୍କାନାଳରୁ ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଭୁବନେଶ୍ୱର ବ୍ୟୁରୋ A1 ଓଡ଼ିଶା। ରିଲିଏଣ୍ଟ୍ରେସ୍ ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।